Friends, welcome to my channel Home Food Circle. ଆଜି ମୁଁ ନେଇ ଆସିଛି ଚିଙ୍ଗୁଡ଼ି ପୋଇ କଖାରୁ ଘାଣ୍ଟ। ଏହା ଦେହ ପାଇଁ ହେଲ୍ଦି ମଧ୍ୟ। ଆସନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘାଣ୍ଟ ପାଇଁ ମୁଁ ନେଇଛି 500 ଗ୍ରାମ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ହଳଦୀ, ଲୁଣ ପକାଇ ଭାଜି ନେଇଛି। ଏଇଠି ମୁଁ କଖାରୁ 500 ଗ୍ରାମ ନେଇଛି। କଖାରୁକୁ ଛୋଟ ଛୋଟ ଚାରିକୋଣିଆ ଆକାରରେ କାଟି ନେଇଛି। ପୋଇ ଡଙ୍କ ନେଇଛି, ମାଟି ଆଳୁ, ଆଳୁ, ସାରୁ, ବାଇଗଣକୁ ଛୋଟ ପିସ୍ କରି ନେଇଛି। କାବୁଲି ବୁଟକୁ ରାତିରୁ ଭିଜେଇ ରଖିଛି। ଟମାଟୋ ନେଇଛି। ଆସନ୍ତୁ ଘାଣ୍ଟ ପାଇଁ ମସଲା ଜାଣିବା। ପିଆଜ ଛୋଟ ପିସ୍ କରି ନେଇଛି, ତେଜପତ୍ର ନେଇଛି, ଅଦା, ରସୁଣ, ଗୁଜୁରାତି, ଲବଙ୍ଗ, ଡାଲଚିନି, ଚିକେନ୍ ମସଲା ଟେଷ୍ଟ ପାଇଁ ମୁଁ ନେଇଛି, ଧନିଆ, ହଳଦୀ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ, ପଞ୍ଚଫୁଟୁଣ, ଲୁଣ, ସୋରିଷ ତେଲ ନେଇଛି। ଏବେ ଅଦା, ରସୁଣ, ଧନିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଅଦା, ରସୁଣ, ଧନିଆ, ଜିରାର ପେଷ୍ଟକୁ ବାହାର କରି ରଖିନେଉଛି। ଅଦା, ରସୁଣ, ଜିରା, ଧନିଆର ପେଷ୍ଟ। କଢ଼େଇରେ ମୁଁ ଅଳ୍ପ ପାଣି ଦେଇ ଗରମ କଲି। ପାଣି ଅଳ୍ପ ଗରମ ହେଲା ପରେ କାବୁଲି ବୁଟ ମୁଁ ପକେଇଲି। କାବୁଲି ବୁଟରେ ଲୁଣ ଅଳ୍ପ, ହଳଦୀ ଅଳ୍ପ, କଭର କରିନେଲି 10 ମିନିଟ୍ ପାଇଁ। ବର୍ତ୍ତମାନ 10 ମିନିଟ୍ ହେଇଗଲାନି। କଭର ମୁଁ ବାହାର କରିନେଲି। କାବୁଲି ବୁଟ ସିଝିଗଲାଣି। କାବୁଲି ବୁଟ ସିଝାରେ ମାଟି ଆଳୁ ପକେଇଲି, ପୋଇଡଙ୍କ ପକେଇଲି, ସବୁତକ ପୋଇଡଙ୍କ ପକେଇଲି। ସାରୁ ପକେଇଲି, ଆଳୁ, 5 ମିନିଟ୍ ପାଇଁ କଭର କରିଦେଲି। ବର୍ତ୍ତମାନ ପୋଇ, ଆଳୁ, ସାରୁ, ମାଟି ଆଳୁ ଭଲ ଭାବରେ ସିଝିଗଲାଣି। ଏହାପରେ ମୁଁ କଖାରୁ ଦେଲି। କଖାରୁ ମୁଁ ଏଇଠି ଲାଷ୍ଟରେ ଦେଉଛି, କାରଣ ବେଶୀ ସିଝିଯିବ। ସେଥିପାଇଁ ମୁଁ କଖାରୁକୁ ଲାଷ୍ଟରେ ପକାଇଲି। ଏହାପରେ ବାଇଗଣ ମଧ୍ୟ ପକାଇଲି। ଭଲ ଭାବରେ ପରିବାକୁ ମୁଁ ଗଳେଇ ନେଲି। ପୁଣି 2 ମିନିଟ୍ ପାଇଁ କଭର୍ କରିନେଲି। ଏବେ ପରିବା ଆମର ଭଲ ଭାବରେ ସିଝିଗଲାନି। ମୁଁ ଗୋଟିଏ ପାତ୍ରକୁ ବାହାର କରିନେଲି। ଏବେ କଢ଼େଇରେ ଅଳ୍ପ ସୋରିଷ ତେଲ ପକାଇଲି। ସୋରିଷ ତେଲ ଗରମ ହେଇ ଆସିଲା ପରେ ତେଜପତ୍ର ପକାଇଲି। ତାପରେ ମୁଁ ପଞ୍ଚଫୁଟଣ 1 ଚାମଚ ପକାଇଲି। ପଞ୍ଚଫୁଟଣ ଏବେ ଫୁଟି ଆସିଲାଣି। କଟା ପିଆଜ ପକାଇଲି। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ପିଆଜ ନାଲି ହେଇ ଆସିଲାଣି। ଏହାପରେ ଅଦା, ରସୁଣ, ଧନିଆ, ଜିରାର ପେଷ୍ଟ ପକାଇଲି। ପିଆଜ ସହିତ ଭଲ ଭାବରେ ମୁଁ କଷି ନେଲି। ଏହାପରେ ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଭଲ ଭାବରେ ଗୋଳେଇ ନେଲି। ଚିକେନ୍ ମସଲା 1 ଚାମଚ ପକାଇଲି। ଭଲ ଭାବେ କଷି ନେଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଲି। ଭଲ ଭାବରେ ମସଲା ଫୁଟିଯିବ। ବର୍ତ୍ତମାନ ଭଲ ଭାବରେ ମସଲା ଫୁଟି ଆସିଲାଣି। ଏହାପରେ ଟମାଟୋ କଟା ପକାଇଲି। ଟମାଟୋ କଟା ବର୍ତ୍ତମାନ ସିଝି ହେଇ ଆସିଲାନି। ଏହାପରେ ଚିଙ୍ଗୁଡ଼ି ଭଜା ପକାଇଲି। ମସଲା ସହିତ ଚିଙ୍ଗୁଡ଼ି ଭଜାକୁ ଭଲ ଭାବରେ ଗଳେଇ ଦେଲି। ଆଗରୁ ରଖିଥିବା ପରିବା ସିଝାକୁ ମୁଁ ଏଥିରେ ମିଶାଇ ଦେଲି। ପରିବା ସିଝା ଚିଙ୍ଗୁଡ଼ି ମସଲା ସହିତ ଭଲ ଭାବରେ ମୁଁ ଗଳେଇ ନେଲି। ଏବେ ଅଳ୍ପ ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ବର୍ତ୍ତମାନ ଫୁଟି ଆସିଲାଣି ଘାଣ୍ଟ ତରକାରୀ। ଏବେ ଗୁଜୁରାତି, ଲବଙ୍ଗ, ଡାଲଚିନିର ଗୁଣ୍ଡ ପକାଇଲି। ଭଲ ଭାବେ ଗଳେଇ ନେଲି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି କଖାରୁ ଘାଣ୍ଟ।